ଆଚ୍ଛା ପିଲାମାନେ, ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଏବଂ ମଜାଦାର ଗପଟିଏ। ଗପଟିର ନାଁ ହେଉଛି କାଉ କାହିଁକି କୁଇଲି ଅଣ୍ଡାର ଯତ୍ନ ନିଏ। ଏହି ଗପଟିର ଆମେ ଯଦି ଟାଇଟଲ୍ ଇଂଲିଶରେ କହିବା, "Why Crow Looks After Cuckoo's Egg"। ତାହେଲେ ଏବେ ଶୁଣ। ଦିନେ ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଦୁଷ୍ଟ ପିଲା ବାଟୁଳିଟିଏ ଧରି ବୁଲୁଥିଲା। ବୁଲୁ ବୁଲୁ ଗଛ ଡାଳରେ ବସିଥିବା ପେଚାକୁ ଦେଖିଲା ଓ ତାକୁ ବାଟୁଳି ମାରିଲା। କାଦୁଅ ଗୁଲିଟି ପେଚା ଦେହରେ ପଶିଗଲା। ତାକୁ ବହୁତ କଷ୍ଟ ହେଲା। ପେଚାର ସାଙ୍ଗ କାଉ ପାଖକୁ ଗଲା ଆଉ କହିଲା, "ମୋ ଦେହରେ ଗୋଟିଏ କାଦୁଅ ଗୁଲି ପଶିଛି। ମୋତେ ଅଧିକ କଷ୍ଟ ହେଉଛି। ମୋତେ ତୁମେ ଭଲ କରିଦିଅ।" କାଉ ପେଚାକୁ କହିଲା, "ମୁଁ ତ ଭଲ କରିପାରିବିନି, କିନ୍ତୁ ଗୋଟେ ଉପାୟ କହିବି। ମୋ ସାଙ୍ଗ କୁଇଲି ଜଣେ ଡାକ୍ତର, ସେ ତୁମକୁ ଭଲ କରିଦେବେ।" ପରେ ପେଚା କାଉ ଦୁହେଁ କୁଇଲି ପାଖକୁ ଗଲେ। କାଉ କୁଇଲିକୁ ସବୁ କଥା କହିଲା। ପେଚାକୁ ଭଲ କରିବା ପାଇଁ ମଧ୍ୟ କହିଲା। କୁଇଲି ପେଚାକୁ କହିଲା, "ତୁମେ ଯାଇ ପାଣିରେ ବସିପଡ଼। କାଦୁଅ ଗୁଲି ଆପେ ମିଳେଇଯିବ ଆଉ କଷ୍ଟ ଦୂର ହୋଇଯିବ।" ପେଚା ସେଇଆ କଲା। ପାଣି ଯାଇ ବସି ପଡ଼ିଲା। ତାର ଦେହ କଷ୍ଟ ଦୂର ହୋଇଗଲା। କୁଇଲି ପେଚାକୁ ତାର କଷ୍ଟ ଦୂର କରିବାର ଉପଦେଶ ଦେଇଥିବାରୁ ପାଉଣା ମାଗିଲା। କିନ୍ତୁ ପେଚା ପଇସା ନ ଦେବାକୁ ରୋକଠୋକ ମନା କରିଦେଲା ଆଉ କହିଲା, "ଦେହ କଷ୍ଟ ମୋର ହେଉଥିଲା, ମୁଁ ଯାଇ ପାଣିରେ ବସିଥିଲି, ଆଉ କି ପଇସା ଦେବି?" ଏତିକି କହି ପେଚା ପଳେଇଗଲା। କୁଇଲି କାଉ ଉପରେ ରାଗିଗଲା। କୁଇଲି କାଉକୁ ପଇସା ମାଗିଲା। ତ କାଉ ପଇସା କେଉଁଠୁ ଆଣିବ? କାଉ ତ ପଇସା ଦେଇପାରିବନି। ସେଇ ଦିନଠୁ କାଉ କୁଇଲିର ଅଣ୍ଡାକୁ ଯତ୍ନ ନେଲା। ଏହି ଗପଟିରୁ କ'ଣ ଶିକ୍ଷା ମିଳିଲା? ନିଜ ଆୟତ୍ତର ବାହାରେ ମଧ୍ୟସ୍ଥି କାର୍ଯ୍ୟ କରି ବିଫଳ ହେଲେ ତା ପରିଣାମ ସାରା ଜୀବନ ଭୋଗିବାକୁ ପଡ଼େ। ସେଇ ଦିନଠାରୁ ସବୁଦିନ ପାଇଁ ପେଚା କାଉର ଶତ୍ରୁ ହୋଇଗଲା। ଆପଣ ଦେଖିଥିବେ, ପେଚା ଦିନରେ ନ ବାହାରି କେବଳ ରାତିରେ ବାହାରେ। ତାର କାରଣ କାଉ ଦିନରେ କାଉ ପେଚାକୁ ଦେଖିଲେ ମାରିବାକୁ ଗୁଡ଼ାଏ। ହଁ କି ନାହିଁ ପିଲାମାନେ? ତ ପିଲାମାନେ, ଏହି ଗପଟି ତୁମକୁ କେମିତି ଲାଗିଲା? ମୁଁ ଆଶା କରେ ବହୁତ ଭଲ ହୋଇଥିବ। ତ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଷ୍ଟୋରି ଆଣିବି। ତ ଏଥିରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।